ରାଜଧାନୀରେ ବଢୁଛି ସଂକ୍ରମଣ ଭୟ। ଘରୋଇ ଶିକ୍ଷାନୁଷ୍ଠାନରେ ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତାରେ ଅଭିଭାବକ ଓ କଲେଜ କର୍ତ୍ତୃପକ୍ଷ। ରାଜଧାନୀ ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟରେ ପଜିଟିଭ ଚିହ୍ନଟ ହେବା ପରେ ସବୁଠି କୋକୁଆ ଭୟ। ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଭିତରେ ଭୟ ଦେଖିବାକୁ ମିଳିଛି। ସେପଟେ କିନ୍ତୁ ସବୁଠି ଖୁଲମଖୁଲା ଉଲ୍ଲଂଘନ ହେଉଛି କରୋନା କଟକଣା। ଏହେଉଛି ରମାଦେବୀ ବିଶ୍ୱବିଦ୍ୟାଳୟର ଦୃଶ୍ୟ। କଲେଜ କ୍ୟାମ୍ପସ ଭିତରେ ହେଉ କି ବାହାରେ, ବିନା ମାସ୍କରେ ବୁଲିବା, ଏକାଠି ହୋଇ ଗପିବା, ଖାଇବାକୁ ନେଇ ସଂକ୍ରମଣ ଭୟ ବଢ଼ିବାରେ ଲାଗିଛି। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟରେ ବି ସମାନ ଅବସ୍ଥା। କ୍ୟାଣ୍ଟିନ୍ ବନ୍ଦ ଯୋଗୁଁ ବାହାରେ ଯାଇ ଖାଇବାକୁ ପଡ଼ୁଛି, ଏଣୁ ଡର ଅଧିକ ରହୁଥିବା କହିଛନ୍ତି ହଷ୍ଟେଲର ଛାତ୍ରଛାତ୍ରୀ। ଡର ତ ରହୁଛି ଅଫକୋର୍ସ, ମାନେ ଆଉ ଥରେ ନ୍ୟୁ ଷ୍ଟ୍ରନ୍ ଆସିଛି ବୋଲି କହିକି, ତ ପୁଣି ଭ୍ୟାକ୍ସିନ୍ ନେଲା ପରେ ବି ମଧ୍ୟ ସେଇଟା ଆଉ ଥରେ ଷ୍ଟାର୍ଟ ଯେତେବେଳେ ହେଉଛି ଭୟ ତ ରହୁଛି, କିନ୍ତୁ ଗାଇଡ଼ଲାଇନ୍ ଅବଶ୍ୟ ମାନିକି ଚଳିଲେ କିଛି ମାନେ ଏତେ ମାନେ ଇଏ ତ ମାନେ ଗାଇଡ଼ଲାଇନ୍ ମାନିକି ରହିଲେ ତ ଠିକ୍ଠାକ୍ ଲାଗୁଛି। କିନ୍ତୁ ଏବେ ଦେଖିବାକୁ ଗଲେ ଯଦି ମାନେ ଯେତିକି କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ଯଦି ମାନିକି ରହିବା ତ ଲାଗୁଛି ସବୁ ଠିକ୍ଠାକ୍ ହେଇଯିବ। ସରକାରଙ୍କ ଗାଇଡ଼ଲାଇନ୍ ମାନିବା ନିହାତି ଦରକାର, ବଟ୍ ଗାଇଡ଼ଲାଇନ୍ ଭିତରେ କଲେଜ ଯେଉଁ ଖୋଲା ହେଇଛି ତା ଭିତରେ ପିଲା କେହି ମାନୁନାହାନ୍ତି ତ ପ୍ରଥମ କଥା। ଦ୍ୱିତୀୟତଃ କିଛି ମାନେ ରେଗୁଲାର କ୍ଲାସ୍ ବି ସେମିତି ହେଲା ଭଳିଆ କାହିଁ ଲାଗୁନି, କ୍ଲାସ୍ ପ୍ରାୟତଃ ସସ୍ପେଣ୍ଡ ରହୁଛି, ଆଉ ତେଣୁ ବରଂ ଘରେ ରହିକି ପିଲା ପାଠ ପଢ଼ିଲେ ବେଟର। ଜାନୁଆରୀ ମାସରୁ ପ୍ରଥମେ ବିଦ୍ୟାଳୟ ଓ ପରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଖୋଲାଯାଇଥିଲା। ୟା ଭିତରେ ଯୁକ୍ତ ଦୁଇ ପିଲାଙ୍କ ପାଠପଢ଼ା ପ୍ରାୟ ଶେଷ ହୋଇଥିବା ବେଳେ ମେ ମାସରୁ ଆରମ୍ଭ ହେବ ବୋର୍ଡ ପରୀକ୍ଷା, ଏଣୁ ଅନ୍ଲାଇନ୍ ମାଧ୍ୟମରେ ବାକି କ୍ଲାସ୍ ଏବଂ ରିଭିଜନ୍ କଲେ ଭଲ ହେବ ବୋଲି ଉଭୟ ଅଭିଭାବକ ଏବଂ ଅଧ୍ୟକ୍ଷ କହିଛନ୍ତି। ସେଭଳି ଆବଶ୍ୟକ ସ୍ଥଳରେ କଲେଜ ଆସିବା, ନଚେତ୍ ଅନ୍ଲାଇନ୍ ଯୋଗେ ପାଠ ପଢ଼ିବା ବର୍ତ୍ତମାନ ସ୍ଥିତିରେ ଭଲ ହେବ ବୋଲି ଆଲୋଚନା ହେଉଛି। ସେପଟେ ବିଏମ୍ସି କମିଶନର କହିଛନ୍ତି ଯେ କେବଳ ଜାଭିୟର ନୁହଁ, ସମସ୍ତ ଶିକ୍ଷାନୁଷ୍ଠାନ ଉପରେ ବିଏମ୍ସିର ନଜର ରହିବ। ବହୁତ ସତର୍କତା ମୂଳକ ପଦକ୍ଷେପ ନେଉଛୁ, କିନ୍ତୁ ଏହା ସତ୍ତ୍ୱେ ଏତେ ପିଲାମାନଙ୍କର ସମାବେଶ ହେଉଛି, ଯେତେବେଳେ ପ୍ଲସ୍ ଟୁ ଆର୍ଟ ସାଇନ୍ସ କମର୍ସ ସବୁ ଆସିକି ପହଞ୍ଚୁଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରିବା ଆମ ପକ୍ଷରେ ଟିକିଏ କଷ୍ଟ ହେଉଛି। ତେଣୁ ଭଲ ହୁଅନ୍ତା ଯଦି ସେମାନଙ୍କର କ୍ଲାସ୍ ପୁଣି ସେ ଅନ୍ଲାଇନ୍ରେ କରାହନ୍ତା, କାରଣ ସେକେଣ୍ଡ ଇୟର୍ ପ୍ଲସ୍ ଟୁ ସେକେଣ୍ଡ ଇୟର୍ କ୍ଲାସ୍ ସରିଯାଇଛି, ବର୍ତ୍ତମାନ ପ୍ଲସ୍ ଥ୍ରୀ ଫାର୍ଷ୍ଟ ଇୟର୍ କ୍ଲାସ୍ ମଧ୍ୟ ଆମେ ଅନ୍ଲାଇନ୍ରେ କରୁଛୁ। ଯେତିକି ଇନଷ୍ଟିଚ୍ୟୁସନ୍ ଅଛନ୍ତି ହଷ୍ଟେଲ ରହିକରି, ଆମେ ସବୁଙ୍କୁ ରାଣ୍ଡମ୍ଲି ଚେକ୍ କରିବା ପାଇଁ ଆମର ସ୍କ୍ୱାଡ୍ସକୁ ଦେଇଛୁ, ଆଣ୍ଡ ସେଠି ରାଣ୍ଡମ୍ଲି ଚେକିଂ ବି ହେବ, ଟେଷ୍ଟିଂ ବି କରାଯିବ, ପ୍ଲସ୍ ରେଲୱେ ଷ୍ଟେସନରେ ବି ଆମେ ଷ୍ଟ୍ରେଙ୍ଥ ଆଉ ବଢ଼ାଇବା ପାଇଁ କାଲି ନିଷ୍ପତ୍ତି ନେଇଛୁ। ବାଇ ଟୁମରୋ ଦେର୍ ୱିଲ୍ ବି ମୋର୍ ପିପଲ୍ ଫର୍ ଟେଷ୍ଟିଂ, ଇନକ୍ଲୁଡିଂ ସମ୍ ପୋଲିସ ଷ୍ଟାଫ୍ ବି ଆମେ ସେଠି ଦେବୁ। ଜାଭିୟର ଇନଷ୍ଟିଚ୍ୟୁଟରେ ସଂଗ୍ରହ କରାଯାଇଥିବା 204 ନମୁନା ଭିତରୁ 201 ଜଣଙ୍କର ରିପୋର୍ଟ ଆସିଛି ନେଗେଟିଭ, ଅନ୍ୟ 3 ଜଣଙ୍କର ରିପୋର୍ଟ ଆସିନଥିବା ଜଣାପଡ଼ିଛି। ଆଗକୁ ସଂକ୍ରମଣ ବଢ଼ିଲେ ସରକାରଙ୍କ ନିଷ୍ପତ୍ତି କ'ଣ ରହିବ ତାର ଉପରେ ସଭିଙ୍କ ନଜର ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।